অভয়বাণী অভয়বাণী অভয়বাণী। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣତି। ସମସ୍ତ ଭାଇ ଓ ମା ମାନଙ୍କୁ ଜୟ ଗୁରୁ ପ୍ରଣାମ। ଆଜି ଅଭୟବାଣୀର ଅଭୟ ମୂର୍ଚ୍ଛନା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅଭୟବାଣୀର ଶ୍ରୀହସ୍ତ ଲିଖିତ ଶ୍ରୀ ଠାକୁର ମହାରାଜଙ୍କର ପ୍ରଥମ ଖଣ୍ଡ ବାଣୀର 8 ନମ୍ବର ବାଣୀ ଆଲୋଚନା କରିବାକୁ ଯାଉଛି। ତୁମେମାନେ ଏକତ୍ରିତ ହୋଇ ପ୍ରେମର ସଂସାର ସ୍ଥାପନ କର, ମୋତେ ମୂଳରେ ପ୍ରତିଷ୍ଠା କରି ମୋରି ସଂସାରରେ ହିଁ କାର୍ଯ୍ୟ କର। ଯେପରି ମନେ ଥାଏ ପ୍ରତ୍ୟେକ କାର୍ଯ୍ୟ ଠାକୁରଙ୍କ ପାଇଁ ଅନୁଷ୍ଠିତ ହେଉଅଛି। ଘର ଦୁଆର ଇତ୍ୟାଦି ସବୁ ଠାକୁରଙ୍କର, ସଂସାର ଠାକୁରଙ୍କର, ତୁମମାନେ ସେବକ ମାତ୍ର। ତୁମମାନଙ୍କର ପ୍ରତ୍ୟେକ ନିଶ୍ୱାସ ଯେପରି ଠାକୁରଙ୍କ ଉଦ୍ଦେଶ୍ୟରେ ବହିର୍ଗତ ହୁଏ। କୌଣସି ଚିନ୍ତା ନାହିଁ, ମାୟାକୁ ଦୂର କରି ତା ସ୍ଥାନରେ ପ୍ରେମକୁ ପ୍ରତିଷ୍ଠା କର। ଠାକୁରଙ୍କ ସଂସାରରେ ମାୟାର ପ୍ରବେଶ ଅଧିକାର ନିଷେଧ। এই ବାଣୀରେ ଠାକୁର କହୁଛନ୍ତି ଯେ ଆମମାନେ ପ୍ରେମର ସଂସାର ସ୍ଥାପନ କରିବା। ପ୍ରେମର ସଂସାରଟା କ'ଣ ନା, ଆମେ ବୁଝିବାକୁ ଗଲେ ପ୍ରେମର ସଂସାର ହେଉଛି ବିଦ୍ୟାର ସଂସାର। ଯେଉଁ ସଂସାରରେ ଅବିଦ୍ୟା ରହିଛି ସେଠି ପ୍ରେମର ସଂସାର ସ୍ଥାପନ କରିବା ବହୁତ କଷ୍ଟ। ସାରାଂଶ ହେଉଛି ଯେ ଆମେ ଚିନ୍ତା କରିବା ପ୍ରଭୁ ତୁମେ କର୍ତ୍ତା ମୁଁ ଅକର୍ତ୍ତା। ଏହି ଭାବ ହେଉଛି ପ୍ରେମ ସଂସାରର ମୂଳ ଭିତ୍ତି। ତେଣୁ ଏଇ ଯେଉଁ ପ୍ରେମ ସଂସାର କରିବାକୁ ହେଲେ ଆମ ଭିତରେ ଯେଉଁ କ୍ଷୁଦ୍ର ମୁହୂର୍ତ୍ତ ଗଣ୍ଡି ଅଛି ତାକୁ ଦୂର କରି ତାକୁ ବିଶାଳ ଆକାରରେ ପରିଣତ କରିବାକୁ ପଡ଼ିବ। ସମସ୍ତଙ୍କ ଭିତରେ ନିଜକୁ ହଜେଇ ଦେବାକୁ ପଡ଼ିବ। ଆଉ ସମସ୍ତଙ୍କ ପାଇଁ ସେବକ ସେବିକା ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଯେଉଁ ଠାକୁର କହୁଛନ୍ତି ମୋତେ ମୂଳରେ ପ୍ରତିଷ୍ଠା କରିବ। ତା ଅର୍ଥ ଯେ ପ୍ରତ୍ୟେକ କାର୍ଯ୍ୟ ଜୀବନର ପ୍ରତି ଦୈନନ୍ଦିନ କାର୍ଯ୍ୟ ବା ନୀତିଦିନିଆ କାର୍ଯ୍ୟରେ ସକାଳୁ ଉଠିବା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯାହା କରୁଛ, ପ୍ରଥମ ହେଲା ଠାକୁରଙ୍କ କାର୍ଯ୍ୟ, ଗୁରୁଙ୍କ କାର୍ଯ୍ୟ। ସକାଳୁ ଉଠି ଠାକୁରଙ୍କ କାର୍ଯ୍ୟ କେମିତି ହେବ, ତାଙ୍କର ପୂଜା କେମିତି ହେବ, ଫୁଲ ଦିଟା କେମିତି ତୋଳା ହେବ, ତାଙ୍କ ପାଇଁ କ'ଣ ଉପଚାର ସଂଗ୍ରହ କରାଯିବ, ଏସବୁ କରିବା ପାଇଁ ଜଣେ ଦୁଇ ଜଣ ପରିବାରରେ କଲେ ମଧ୍ୟ ସମସ୍ତଙ୍କର ମନ ପ୍ରାଣଟା ଠାକୁରଙ୍କ ପ୍ରତି ଥିବା ଦରକାର। ସକାଳୁ ଉଠିଲେ ଆଗେ ପ୍ରଥମେ ଠାକୁରଙ୍କୁ ସ୍ମରଣ କରିବା, ଶଯ୍ୟାରେ ଥାଇକିରି ଠାକୁରଙ୍କୁ ପ୍ରଣାମ କରି ଆଗେ ଉଠିକି ପ୍ରଭୁ ଆପଣଙ୍କ ଇଚ୍ଛାରେ ଆଜି ଦିନଟି ମୋର ଶୁଭରେ ଯାଉ, ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଏଇ ଭାବନା ଭିତରେ ରହିକି ପରିବାରର ପ୍ରତ୍ୟେକ ସଦସ୍ୟ ଆଗେଇ ଯିବାକୁ ପଡ଼ିବ। ତାପରେ କର୍ମକ୍ଷେତ୍ରକୁ ଯିବା ବେଳେ ମଧ୍ୟ ଯେତେବେଳେ ଯାହା ଯେଉଁ କର୍ମକୁ ଯାଅ ତାକୁ ଠାକୁରଙ୍କର ପାଦପଦ୍ମରେ ଜଣାଇ ଯିବାକୁ ପଡ଼ିବ। ଏହି ପ୍ରସଙ୍ଗରେ ଏଠି କହି ରଖିବି ଯେ ଏଇ ବାଣୀଟି ଠାକୁରଙ୍କର ଚିଠିର 45 ନମ୍ବର ବାଣୀ। ସେଇ ସମୟରେ ଠାକୁର ଢାକାରେ ଥିଲେ। ଢାକାରେ ଥିଲାବେଳେ ଜଣେ ଭକ୍ତକୁ ସେ କେତେକ ଉପଦେଶ ପ୍ରଦାନ କରିଛନ୍ତି, ଏଇ ଚିଠି ମାଧ୍ୟମରେ ତାଙ୍କୁ ଜଣାଇଛନ୍ତି। ଏଇ ଠାକୁରଙ୍କର କଥାଟା ଏଠି ପ୍ରଥମେ ମୁଁ କହୁଛି ଯେ ଠାକୁର କହୁଛନ୍ତି ଯେ ତୁମେ ଏଥର ଭଗବାନଙ୍କର ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଅଛ। ତୁମର ଚିନ୍ତା କ'ଣ? ତୁମେ ଲାଞ୍ଛିତ ଓ ପୀଡ଼ିତ ହୋଇ ମଧ୍ୟ ଯେପରି ଗୁରୁଭକ୍ତି ଓ ଧୀରତା ନମ୍ରତା ପ୍ରଭୃତି ଗୁଣର ପରିଚୟ ଦେଇଛ ତାହା ଜଗତରେ ଅତୁଳନୀୟ। ତୁମେ ଯେ ଚିର ଜୀବନ ପାଇଁ ମୋତେ କିଣି ନେଇଛ, ମୁଁ ଯେ ତୁମ ନିକଟରେ ବିକୃତ। ଦେଖନ୍ତୁ ଠାକୁର କିଭଳି ଭାଷାରେ ଲେଖିଛନ୍ତି, ଆଉ ତାଙ୍କର ମନୋଭାବଟା ଆମମାନଙ୍କ ପ୍ରତି କେମିତି। ଯେ ସବୁ ପ୍ରକାର ଠାକୁର କହିଲେ ଯେ ମୁଁ ବ୍ରହ୍ମ ଆତ୍ମା ଭଗବାନଙ୍କୁ ସାକ୍ଷାତ କରି ମଧ୍ୟ ଆଜି ତମମାନଙ୍କ ପାଇଁ ମୁଁ ସବୁକୁ ତୁଚ୍ଛ କରି ତମମାନଙ୍କୁ ପ୍ରିୟ କରିଛି, ତମକୁ ମୋର ଆପଣାର କରିଛି। ତେଣୁ ଆମେ ମଧ୍ୟ ସେଇଭଳି ଠାକୁରଙ୍କୁ ଖୁସି ରଖିବା ପାଇଁ, ତାଙ୍କର ମନ ମୁତାବକ ହେବା ପାଇଁ ଆମେ ମଧ୍ୟ ପ୍ରଚେଷ୍ଟା ଜାରି ରଖିବା ଉଚିତ। ଆମ ସଂସାରର କାର୍ଯ୍ୟ ଆମେ ସେଇଭଳି ଭାବରେ କରିଚାଲିବା ଉଚିତ, ଯେଉଁଥିରେ କି ଠାକୁର ଆମର କାର୍ଯ୍ୟକଳାପ ଗୁଡ଼ିକୁ ଦେଖି ବହୁତ ଖୁସି ହେବେ। ସେଇ ପ୍ରସଙ୍ଗରେ ଠାକୁର କହିଛନ୍ତି ଯେ ତମମାନଙ୍କୁ ଆଉ ବାନ୍ଧି ରଖିପାରିବେ ନାହିଁ କେହି, କେବଳ ଦରକାର ଧୈର୍ଯ୍ୟ ଓ ପ୍ରାଣଭରା ବିଶ୍ୱାସ। ଆଶୀର୍ବାଦ କରୁଛି ତୁମମାନେ ଅଚିରେ ତା ଲାଭ କର। ଯଦି ଆମେ ଧୈର୍ଯ୍ୟ ଧରି ଠାକୁରଙ୍କ ଶ୍ରୀଚରଣରେ କାର୍ଯ୍ୟ କରି ଚାଲିବା ଆଉ ତାଙ୍କ ମହତୀ ଇଚ୍ଛାକୁ ରୂପ ଦେବାକୁ ଇଚ୍ଛା କରିବା, ତାହେଲେ ଆମେ ଏଇ ସଂସାର ତରଣୀ ଯେଉଁ ଆମର ଅଛି ତାର କାତକୁ ଆମେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ହାତକୁ ଧରେଇଦେବା। ତାହେଲେ ଆମେ
आमर जो संसार प्रेमर संसार निश्चय परिचालित हम आउ ये संसारटा ठाकुर मध्यम परिचालित होती आम जापर से साधक कवि भाषा कहते चली केमिति भावुछ कहीं तुमे किए भाविबाकू चली केमिति भावुछ कहीं तुमे किए भाविबाकू जार भावना से ही करिवे तुमे खाली डाक तांकू आमर कर्तव्य होची आमे तांकू डाके चलिबा तांको चिंता तांको पई चिंता करिबा से जहा कहचंदी से पथरे चलिबा आ तांकर निर्देश आदेश को मध्य कार्यकारी करिया पई आमे प्रचेष्टा करिबा यह जदि आमे करिबा ताले से जो ठाकुरंकर इच्छा जे तुम माने मते मूल रे प्रतिष्ठा करी प्रेमर संसार स्थापन कर आ मायार संसार जो कथा कहू जे आमे वर्तमान जो संसार अच्छे सेटा होची मायार संसार ताकू जदि ठाकुर मुखी आमे कर देबा जो आमे मु करूची ए कामटा मु करूची मो द्वारा होची ए कथा न भाबे कि या ठाकुरंकर निर्देश रे मु करूची तांकर सेवक मात्र से जहाँ मते निर्देश दौरान मु से कर्म करुची ये भावना जो आम जब करवा ताहले आमे सेई कथा एका से कार्य करा जीवो किंतु भावनाटार परिवर्तन अच्छी से कथा ठाकुर कहते जे प्रत्येक कार्य कला बेले कौन ना घर द्वार जहाँ सब अच्छी सब ठाकुरंकर आ प्रत्येक निश्वास जो ठाकुर मान अर्थ हूँ प्रत्येक प्रति मुहूर्त सब बेले जिते बड़े भी आम बसीचे जहाँ भी करुचे कर्म ता भर सब ठाकुर कथाटा मन करवा जे से माध्यम कवि कहते जय गुरु नाम करिछि मु सार काहाकू अछि मो डर जय गुरु नाम करिछि मु सार काहाकू अछि मो डर ठाकुर हे तुमे मो पथर साथी ए विश्वास अछि मोर ठाकुर हे तुमे मो पथर साथी ए विश्वास अछि मोर एतिकी विश्वास करी आम जदि निज जीवन को सुधारी पारिबा आउ आम परिवार मध्य जो वार्ता पहुँचे पारिबा समस्त मन भर जदि ठाकुर प्रेरणा जागृत कर पारिबा ताले केबे भी माया आम संसार में प्रवेश कर पारिबो नाही आ ठाकुर जो महती इच्छा अच्छी ता मध्य फलवती हम। जय गुरु जय गुरु जय गुरु।